ବିଳମ୍ବିତ ରାତ୍ରିରେ ତିହିଡ଼ି ଥାନା ଅନ୍ତର୍ଗତ ଦୋଳସାହି ନୂଆ ଶାସନ ଗ୍ରାମର ଗଦାଧର ପାଣିଗ୍ରାହୀଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନି ସଂଯୋଗ ହୋଇ ବାସଗୃହ ସମେତ ରୋଷେଇ ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ସିଲିଣ୍ଡରଟି 200 ମିଟର ଦୂରରେ ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଦ୍ୟୁତ୍ ବିଭାଗ ଉପଭୋକ୍ତାମାନଙ୍କ ବିଦ୍ୟୁତ୍ ସଂଯୋଗକୁ ନିୟମିତ ଯାଞ୍ଚ କରୁନଥିବାରୁ ଏମିତି ସର୍ଟ ସର୍କିଟ୍ ହେଲା ଓ ଏଥିପାଇଁ ବିଦ୍ୟୁତ୍ ବିଭାଗକୁ ଦାୟୀ କରାଯାଇଛି। ତେବେ ବିଳମ୍ବିତ ରାତ୍ରିରେ ଏହି ଅଗ୍ନି ତାଣ୍ଡବ ହୋଇଥିଲେ ବି ସୌଭାଗ୍ୟବଶତଃ କୌଣସି ଜୀବନ ହାନି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।